ମୋ ନାମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁ କ'ଣ ବନ୍ଧୁକ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ଵାଗତ ବନ୍ଧୁକ ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବାକୁ ଯାଉଛି ଆପଣଙ୍କ ପାଇଁ ଆମେ କହିବୁ ଆଗାମୀ ଏ ଅଢ଼େଇ ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଏ ଅଢ଼େଇ ଦିନକୁ ଆପଣ ବିଶେଷ ଭାବରେ ସାବ୍ୟସ୍ତ କରିବେ ତା ସହିତ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ কেওচবু জিনিছৰে আপোনাক সাৱধানীয়তা অৱলম্বন কৰিব পাৰিব আপোনালোকৰ লভ লাইফ কিপি ৰ কাৰিঅৰ কিপি ৰজনেছ আপাৰ কিপৰি ৰ তাচিত স্বাস্থ্যৰ মহত্বপূৰ্ণ ইনফৰ্মেচন আমি আপোনাক দেৱু আউ এই ভিডিঅ' শেষৰে আমি আপোনাৰ গোটেই উপায় বিষয়ে কয়ু ଯାହାଦ୍ୱାରା ଆପଣ ଏ ଅଢ଼େଇ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଥିବା ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ ଅଢ଼େଇ ଦିନ ଯଦି ଆମେ ସବୁଠାରୁ ପ୍ରଥମେ କହିବା କି ଏ ଦିନରେ କ'ଣ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ କହିବା ଫ୍ରେଣ୍ଡସ୍ ଏ ଦିନରେ ଆପଣ କିଛି ରାଜନୀତି ଲୋକଙ୍କ ସହିତ ସାକ୍ଷାତ ହେବ ଏବଂ ଆପଣଙ୍କର ଲୋକପ୍ରିୟତା ବଢ଼ିବ ତା ସହିତ ଜନସମ୍ପର୍କର ଦାୟରା ମଧ୍ୟ ବିସ୍ତୃତ ହେବ ସନ୍ତାନଙ୍କ ତରଫରୁ ତାଙ୍କର କ୍ୟାରିୟରକୁ ନେଇକି ଏ ଦିନରେ କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ ଆପଣଙ୍କର ସିଦ୍ଧାନ୍ତବାଦୀ ଦୃଷ୍ଟିକୋଣ ସମାଜ ଏବଂ ଧାର୍ମିକ ସ୍ଥଳରେ ଆପଣଙ୍କୁ ସମ୍ମାନଜନକ ଉପାଧି ବିଶେଷ ରୂପରେ ପ୍ରଦାନ କରିବ ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ଆପଣଙ୍କର ବିଶେଷ ରୂପରେ ମହତ୍ଵପୂର୍ଣ୍ଣ ଯୋଗଦାନ ରହିବ ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ବିଶେଷ ରୂପରେ ସମ୍ଭାବନା ବନିଛି ଏ ଦିନର ସମୟ ଆପଣଙ୍କୁ ଭଲ ଖରାପର ସ୍ଥିତି ଦେଖେଇବ ତା ସହିତ ଭାଗ୍ୟ ଏବଂ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ସୁବିଧା ପ୍ରଦାନ କରିବ ଆପଣଙ୍କର ବିବେକ ଏବଂ ଆଦର୍ଶବାଦୀ ସ୍ୱଭାବ ଆପଣଙ୍କ ପାଇଁ ମହତ୍ଵପୂର୍ଣ୍ଣ ଉପଲବ୍ଧିକୁ ନେଇକି ଆସିବ ତା ସହିତ ଏ ଦିନରେ ଗ୍ରହର ସ୍ଥିତି ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ରହୁଛି ଯେଉଁମାନେ ଆପଣଙ୍କର ଖିଲାପରେ ଥିଲେ ସେହି ଲୋକମାନେ ଆପଣଙ୍କ ସପକ୍ଷକୁ ଆସିବା ପାଇଁ ଯାଉଛନ୍ତି ଆଉ ସମ୍ବନ୍ଧରେ ମଧ୍ୟ ଆପଣଙ୍କର କାଫି ସୁଧାର ଆସିବ ସବୁ କାର୍ଯ୍ୟ ଆପଣଙ୍କର ଶାନ୍ତିପୂର୍ଣ୍ଣ ରୂପରେ ସୁଧୁରି ମଧ୍ୟ ଯିବ ଭାବୁକତା ଦ୍ୱାରା ବେମାରିକ ଦୃଷ୍ଟିକୋଣ ଆପଣଙ୍କର କାର୍ଯ୍ୟରେ ରହିଯିବ ତା ସହିତ ଆପଣଙ୍କର ସକାରାତ୍ମକ ଏବଂ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼େଇବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ସାହାଯ୍ୟ ପ୍ରଦାନ କରିବ ଘରେ କୌଣସି ଧାର୍ମିକ ଉତ୍ସବର ଆୟୋଜନ ମଧ୍ୟ ବିଶେଷ ରୂପରେ ହେବ ତା ସହିତ ଆପଣ ପୁଣି ଥରେ ନିଜେ ନିଜକୁ ତାଜା ଅନୁଭବ କରିବେ ଏହା ସହିତ ଯଦି କହିବା ଅଟକିଥିବା ବଡ଼ ଧରଣର ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ସମୟ ପର୍ଯ୍ୟନ୍ତ ସୁଧୁରିଯିବ ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମିଳିବ ଏବଂ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ ଆସନ୍ତୁ ଜାଣିବା ଏ ଦିନରେ କ'ଣ ନେଗେଟିଭ୍ ରହିବ କୌଣସି ପ୍ରକାରର ଉଦ୍ଧାରରୁ ଆପଣ ଦୂରେଇ ରୁହନ୍ତୁ ଧନ ଲେଣ ଦେଣ ସମ୍ବନ୍ଧିତ କାର୍ଯ୍ୟ କରିବା ଠାରୁ ଛଳନା ବା ଧୋକ ଆପଣ ଶିକାର ହୋଇପାରନ୍ତି କୌଣସି ବି କାର୍ଯ୍ୟ କରିବାରେ ଅଧିକ ଭାବି ଚିନ୍ତିକି ଆପଣ ଆପଣଙ୍କ ଟାଇମ୍ ଲଗାନ୍ତୁ ନାହିଁ ଏହାଦ୍ୱାରା ସମୟ ଆପଣଙ୍କ ହାତରୁ ବାହାରିପାରେ ସାମାଜିକ ସମ୍ପର୍କକୁ ମଧୁର ବନେଇକି ରଖିବାର ଅତି ଆବଶ୍ୟକତା ରହିଛି କେବେ କେବେ କିଛି ନକାରାତ୍ମକ ପୁରୁଣା କଥା ପୁଣି ଥରେ ମଧ୍ୟ ଉଠିପାରେ ଯେଉଁ କାରଣ ପାଇଁ ଆପଣ ନିଜର ମନ ବଳରେ କାଫି ଟାଇମ୍ ପର୍ଯ୍ୟନ୍ତ କମି ଅନୁଭବ କରିବେ ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ରଖନ୍ତୁ ଏହା ସହିତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବର କିଛି ଲୋକମାନେ ନାଜାଇଜ ଫାଇଦା ମଧ୍ୟ ଉଠାଇ ପାରନ୍ତି ଯେଉଁ କାରଣ ପାଇଁ ଆପଣଙ୍କର ମନର ସ୍ଥିତି କିଛି ବିଚଳିତ ମଧ୍ୟ ହୋଇପାରେ ଅନ୍ୟର ପ୍ରୋବ୍ଲେମ୍କୁ ସୁଝାଇବାରେ ଆପଣଙ୍କର କେତେ ସାରା ମହତ୍ଵପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକିପାରେ ତା ସହିତ କାହା ସହିତ ଯଦି କିଛି ପ୍ରତିଜ୍ଞା ବା ପ୍ରମିସ୍ କରିଛନ୍ତି ତାକୁ ପୂରା କରନ୍ତୁ ନଚେତ୍ ସମାଜରେ ଆପଣଙ୍କର ଇମେଜ୍ ଖରାପ ହୋଇପାରେ ଏବଂ କିଛି ଲାଭଦାୟକ ମୌକା ମଧ୍ୟ ଆପଣଙ୍କ ହାତରୁ ବାହାରିବାର ସମ୍ଭାବନା ରହିଛି ଏହା ସହିତ ଯଦି କହିବା ଦେଖେଇବା ପ୍ରଭୃତି ଠାରୁ ଆପଣ ବିଶେଷ ରୂପରେ ଦୂରେଇ ରୁହନ୍ତୁ ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକସାନଦାୟକ ସ୍ଥିତି ଦେଖାଦେବ ସେଥିପାଇଁ କୌଣସି ବି ପ୍ରକାରର ନିବେଶକୁ ଏ ଦିନରେ ଆପଣ ଦୂରେଇ ରଖନ୍ତୁ ସନ୍ତାନ ସମ୍ବନ୍ଧିତ ବିବାଦରେ ମଧ୍ୟ ଧ୍ୟାନ ରଖନ୍ତୁ কি ভাই সৈতে সম্বন্ধ আপোনালোকৰ খৰাপ নহে পিলাংৰ গতি বিধিৰে য়ানখিবাৰ অতি আৱশ্যকতা ৰজি তাৰ কিছু ভুল আদত বা সগত আপোনালোক প্ৰব্লেমৰে পকাই পাৰে তু তু সকাৰক কাৰ্য ব্যস্ত কৰা আপোনাৰ অতি আৱশ্যকতা ৰচি যা ভৱিষ্যত কাফি লাভদায়ক সিদ্ধ হ'ব আচন্তু জাণিবা এই দিনৰে আপোনালোকৰ লভ লাইফ কিপি ৰ ଘରର ମାହଲ ଅନୁଶାସିତ ଏବଂ ଖୁସି ଭରା ଏ ଦିନରେ ରହିବ ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇ ରଖିବାର ଆବଶ୍ୟକତା ରହିଛି ଆପଣ ଆପଣଙ୍କର ସମସ୍ୟାକୁ ସୁଲେଇବାରେ ଜୀବନ ସାଥୀ ଏବଂ ପିଲାଙ୍କର ପୁରା ସହଯୋଗ ରହିବ ଯେଉଁ କାରଣ ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ହି ଭଲ ରହିବ ତା ସହିତ ଅତି ସମ୍ପର୍କୀୟଙ୍କ ସହିତ ମେଳମେଳାପ ଏବଂ ବୁଲାବୁଲିର ପ୍ରକ୍ରିୟା ମଧ୍ୟ ଆପଣଙ୍କର ହୋଇପାରେ ଯାହାଦ୍ୱାରା ଘର ପରିବାରର ବାତାବରଣ ବହୁତ ହି ଖୁସି ଭରା সুখদপূৰ্ণ ৰচোন জাঙিব এই দিনত আপোনাৰ ব্যৱসায় কাৰিঅৰ কিপৰি ৰ ঠোস নিৰ্ণয় আপোনাৰ বহুত ভাল ৰফলতা আপোনাক অৱশ্যে প্ৰাপ্তি হ'ব এই দিনৰে মাৰ্কেটিং তথা পেমেণ্ট কলেট ভৰি কাজৰে আপোন আপোনাৰ টাইম কোনো স্পেণ্ড কৰোঁ চেয়াৰ ৰিস্ক প্ৰভৃতি কাৰ্যৰে বিচেচ ৰূপে আপোনাৰ দূৰৈকি ৰোহু আপোনাৰ ছলনা কিকাধী ଚାକିରିରେ କୌଣସି ପ୍ରକାରର ସ୍ଥାନ ପରିବର୍ତ୍ତନ ଏବଂ ପ୍ରେସରର ସ୍ଥିତି ମଧ୍ୟ ଆପଣଙ୍କ ଉପରେ ବନିପାରେ କାର୍ଯ୍ୟସ୍ଥଳରେ କୌଣସି ପଡ଼ୋଶୀଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ଭଳି ସ୍ଥିତି ମଧ୍ୟ ଆପଣଙ୍କର ବନିବ କିଛି କାନୁନୀ ବା ନିବେଶ ସମ୍ବନ୍ଧିତ ଜଟିଳତାର ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ସାମ୍ନା କରିବା ପାଇଁ ପଡ଼ିବ ବ୍ୟବସାୟିକ କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଯେଉଁଥିପାଇଁ ଆହୁରି ଅଧିକ ଭଲ ପରିଣାମ ଆପଣଙ୍କୁ ହାସିଲ ହେବ ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନରେ ଅନୁଭବୀ ଏବଂ ପରିବାରର ବରିଷ୍ଠ ଲୋକଙ୍କର ଅନୁମତି ଏବଂ ସହମତି ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା କାଫି ସମସ୍ୟା ସବୁ ଆପଣଙ୍କର ଆସାନୀରେ ଦୂରେଇଯିବ ଧନ ଲେଣ ଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ କୌଣସି ଲାଭଦାୟକ ସ୍ଥିତି ମଧ୍ୟ ଆପଣଙ୍କର ବନିବ ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ କାର୍ଯ୍ୟକ୍ଷେତ୍ରରେ ଆପଣ ଯାହା ପରିବର୍ତ୍ତନ ସମ୍ବନ୍ଧିତ ଯୋଜନା ବନାଉଥିଲେ ସେସବୁ ଉପରେ ଏବେ ଭଲ ସମୟ ଆସିଯାଇଛି ଏ ସମୟରେ ଆପଣ ଅଧିକତମ ଉର୍ଜା ନିବେଶ ସମ୍ବନ୍ଧିତ କାର୍ଯ୍ୟରେ କରିବେ ବର୍ତ୍ତମାନର ଗତିବିଧିରେ ନିଜର ଧ୍ୟାନକୁ କେନ୍ଦ୍ରିତ କରନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଏଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ଆପଣ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ସାତଟି କନ୍ୟାଙ୍କୁ ଘରକୁ ଡାକିକି ପ୍ରସାଦ ସ୍ୱରୂପ ତାଙ୍କୁ କ୍ଷୀରି ଖୁଆନ୍ତୁ ତଥା ତାଙ୍କୁ ବିଶେଷ ରୂପରେ ଦକ୍ଷିଣରେ କିଛି ପଇସା ଏବଂ କିଛି ହଳଦିଆ ରଙ୍ଗର ବସ୍ତ୍ର ଦେଇକି ବିଦା କରନ୍ତୁ ଏପରି କରିବା ଦ୍ୱାରା ମା' ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଛି ସବୁ ପ୍ରୋବ୍ଲେମର ଅନ୍ତ ହେବ ଏବଂ ଆପଣଙ୍କୁ ଶୀଘ୍ର ହିଁ ଶୁଭଫଳର ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ମା' ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ହିଁ ଆସାନୀରେ ବନି ମଧ୍ୟ ଯିବ ମା' ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚେତନରେ କମେଣ୍ଟ ବକ୍ସରେ ଜୟ ମା' ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଆପଣ ଭୁଲନ୍ତୁ ନାହିଁ ଧନ୍ୟବାଦ